ଆମେ ପାଠଶାଠ ପଢ଼ି ଶିକ୍ଷିତ ହେଲା ପରେ ସେହି ଶିକ୍ଷା ଆମ ଜୀବନ ନିର୍ବାହର ବାଟ ଦେଖାଏ। ଆମ ଭିତରେ ଯଦି ସଂସ୍କାର ଅଛି, ସଂସ୍କାରପୂର୍ଣ୍ଣ ଜୀବନ ଜିଉଁଛନ୍ତି, ସେହି ସଂସ୍କାର ଆମ ଜୀବନ ନିର୍ମାଣର ବାଟ ଦେଖାଏ। ଜୀବନ ନିର୍ବାହ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ଜୀବନ ନିର୍ମାଣ ପାଇଁ ସଂସ୍କାରର ଆବଶ୍ୟକତା ରହିଛି। ଆମ ଘର ଦୁଆର ମୁହଁରେ ଗୋଟେ ସୁନ୍ଦର ଦାମିକିଆ କାର୍ଟିଏ ରହିଲେ ତାହା ଆମ ସମ୍ପତ୍ତିର ପ୍ରତୀକ। ଘର ଭିତରେ ଯଦି ଆମର ସଂସ୍କାର ଅଛି, ଆମେ ସଂସ୍କାରରେ ଅଛନ୍ତି, ତାହା ଆମ ସଂସ୍କୃତିର ପ୍ରତୀକ। ଆଜି ଆମ ପାଖରେ କାର୍ ଅଛି ସତ, କିନ୍ତୁ ସଂସ୍କାର ନାହିଁ। ଆଜି ତ ଆମ ପାଖରୁ ସବୁ ସଂସ୍କାର ଗାଏବ ହୋଇଗଲାଣି, କେବଳ ଅନ୍ତିମ ସଂସ୍କାର ମନେ ଅଛି। ଦିନ ଥିଲା ଆମ ଭାରତୀୟ ସଂସ୍କୃତିରେ, ଆମ ଚଳଣିରେ, ଆମ ସଂସ୍କାରରେ ଥିଲା, ଘର ଦୁଆର ମୁହଁରେ ଲେଖୁଥିଲେ ଅତିଥି ଦେବ ଭବ, ତାପରେ ଟିକେ ଆଗେଇଲେ ଘର ଦୁଆର ମୁହଁରେ ଲେଖିଲେ ଶୁଭ ଲାଭ, ତାପରେ ସମୟ ଅନୁସାରେ ବଦଳିଲା ଜୀବନ, ବଦଳିଲା ଜୀବନଧାରା, ଘର ଦୁଆର ମୁହଁରେ ଲେଖିଲେ ସୁସ୍ୱାଗତମ, ତାପରେ ପାଠଶାଠ ପଢ଼ିଲେ, ଦୀପାଦ ଆଗକୁ ବଢ଼ିଲେ, ଉଚ୍ଚ ଶିକ୍ଷିତ ହେଲେ, ଘର ଦୁଆର ମୁହଁରେ ଇଂଲିଶରେ ଲେଖିଲେ ୱେଲକମ୍। ଏବେ ଇଏ ଆମ ଚଳଣି, ଇଏ ଆମ ସଂସ୍କାର, ଘର ଦୁଆର ମୁହଁରେ ଲେଖୁଛନ୍ତି କୁକୁର ପ୍ରତି ସାବଧାନ। ଡିଓଜି ଡଗ୍, ତାକୁ ଓଲଟେଇଲେ GOD ଗଡ଼। ଆମେ ଆଜି କୁକୁର ପ୍ରତି ଯେତିକି ସାବଧାନ, ଠାକୁର ପ୍ରତି ସେତିକି ସାବଧାନ ନାହାନ୍ତି, କେବଳ ସଂସ୍କାରର ଅଭାବ ପାଇଁ। ଦୁନିଆରେ ଏମିତି କୌଣସି ମହଲ ନାହିଁ ଯେଉଁ ମହଲରେ ଆମକୁ ସଂସ୍କାର ମିଳିପାରିବ। ସଂସ୍କାର କୌଣସି ମହଲରେ ମିଳେ ନା, ବରଂ ମାହୋଲରୁ ମିଳେ। ଯଦି ଆମ ଘରର ମାହୋଲ ଠିକ୍ ଅଛି, ପ୍ରତ୍ୟେକ ସଦସ୍ୟ ପବିତ୍ର ଏବଂ ନୈତିକ ଜୀବନଯାପନ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଘର ଭିତରେ ସଂସ୍କାର ମିଳିବା ଆରମ୍ଭ ହୋଇଯାଏ। ଆମେ ରହୁଥିବା ଘର ପ୍ରଥମ ପାଠଶାଳା ପିଲାମାନଙ୍କ ପାଇଁ, ଯେଉଁଠି ଶିକ୍ଷା ଆଉ ସଂସ୍କାରର ମୂଳଦୁଆ ପଡ଼େ। ରାସନ ସାମଗ୍ରୀ ଦୋକାନରୁ ମିଳିପାରିବ, ଗାଡ଼ି ଶୋରୁମ୍ରୁ ମିଳିପାରିବ, ଶାଢ଼ୀ ବଜାରରୁ ମିଳିପାରିବ, କିନ୍ତୁ ସଂସ୍କାର କେଉଁଠୁ ମିଳିବ? ସଂସ୍କାର ପ୍ରଥମେ ଆମ ପରିବାରରୁ ମିଳିପାରିବ। ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ହୁଏତ ପିଲାଟିଏ ଶିକ୍ଷିତ ହୋଇପାରିବ, କିନ୍ତୁ ସଂସ୍କାର ପ୍ରଥମେ ଆମ ପରିବାରରୁ ହିଁ ମିଳିବ। ଆଜି ଯୌଥ ପରିବାର ଭାଙ୍ଗି ଯାଉଛି, ସ୍ନେହ ସମ୍ପର୍କ ମଳିନ ପଡ଼ିଯାଉଛି, ବଡ଼ ବଡ଼ ଘର ତିଆରି ହେଉଛି, କିନ୍ତୁ ପରିବାର ଛୋଟ ହୋଇଯାଉଛି। ତମେ ମୋର, ମୁଁ ତମର, ଆମ ପିଲାଛୁଆ ଆମ ସଂସାର, ଇଏ ହେଉଛି ଆଜିର ପରିବାର। ଆଜି ଦାଦା ଖୁଡ଼ି ସହିତ ସମ୍ପର୍କ ନାହିଁ, ଭାଇ ସହିତ ଭାଇର ପଡ଼ୁନି, ପଡ଼ିଶା ଘର ସହିତ ଆମର କଣ୍ଟାକ୍ଟ ଅଛି କିନ୍ତୁ କନେକ୍ସନ୍ ନାହିଁ। ବାପାଟିଏ ଆଜି ତା ଶତ୍ରୁ ପାଇଁ ଯେତିକି ଦୁଃଖ ପାଉନି, ତା ପୁଅ ପାଇଁ ତାଠାରୁ ଅଧିକ ଦୁଃଖ ପାଉଛି। ଶତ୍ରୁ ତ ବେଳେବେଳେ ଦୁଃଖ ଦେଉଛି, ପୁଅ କିନ୍ତୁ ରାତି ପାହିଲେ ଦୁଃଖ ଦେଉଛି। ଭାଇଟିଏ ତା ନିଜ ଶଳାକୁ ଯେତିକି ନିଜର ଭାବୁଛି, ନିଜ ଭାଇକୁ ସେତିକି ନିଜର ଭାବିପାରୁନି। ଆଜି ମାଆର ଭ୍ୟାଲୁ କମିଯାଉଛି, ପତ୍ନୀର ଚାହିଦା ବଢ଼ିଯାଇଛି। ମା ଜୀବନ, ପତ୍ନୀ ଜୀବନସାଥୀ, ଏ କଥାକୁ ମଣିଷ ଭୁଲି ଯାଉଛି। ଯିଏ ପୁଣ୍ୟରେ ମିଳେ ସିଏ ମା, ଯିଏ ପସନ୍ଦରେ ମିଳେ ସିଏ ପତ୍ନୀ। ପସନ୍ଦରେ ମିଳିଥିବା ପତ୍ନୀକୁ ସୁଖ ଦେବା ପାଇଁ, ପସନ୍ଦରେ ମିଳିଥିବା ପତ୍ନୀକୁ ଖୁସିରେ ରଖିବା ପାଇଁ, ପୁଣ୍ୟରେ ମିଳିଥିବା ମାଆକୁ ଆଜି ହତାଦର କରିବାକୁ ମଣିଷ ପଛଉନି। ପୁଣ୍ୟରେ